ଆଜି ବାଡ଼ି ସଫା କରିବାର ଦ୍ୱିତୀୟ ଦିନ। ତ ପୁଣି ଆଜି ଲାଗି ପଡ଼ିଥିଲୁ ବାଡ଼ି ସଫା କରିବା ପାଇଁ, କାହିଁକିନା ଯେତିକି ଘାସ ହେଇଛି ତ ମୁଁ ଦେଖେଇ ସାରିଛି ପୂର୍ବ ଭିଡ଼ିଓରେ। ତ ଆଜି ପୁଣି ଦୁଇ ଭଉଣୀ ଲାଗି ପଡ଼ିଥିଲୁ ସଫାସୁତୁରା କରିବାରେ। ବହୁତ ହି ଘାସ ହେଇଥିଲା, ଦେଖିପାରୁଥିବେ, ପର୍ବତ ଭଳିଆ ଘାସ ଗଦେଇ ସାରିଲୁଣି ଆମେ ଦୁଇ ଭଉଣୀ ମିଶିକି। ତ ଭଲସେ ସଫାସୁତୁରା କରିଦେଲା ପରେ ଦେଖିଦିଅନ୍ତୁ କେତେ ଭଲସେ ସଫା କରିଦେଇଛୁ ଆମେ। ତାପରେ କିଛି ଲଙ୍କା ହେଇଥିଲା ବାରିରେ, ଯେଉଁଟାକି କରିଥିଲୁ ଆଗରୁ ଲଙ୍କା ଗଛ। ବହୁତ ଲଙ୍କା ଏ ବର୍ଷ ବି ଫଳିଥିଲା ଆମର। ଏତିକି ଲାଷ୍ଟ ଲାଷ୍ଟ ଥିଲା, ଯେଉଁଟାକି ଗଛ ବାରି ସଫା ହେଉଛି ତ ଏତିକି ବାହାରିଲା, ନେଇକି ପଳେଇ ଆସିଲୁ, ଧୋଇ ଧାଇ ହେଇ ପଡ଼ିଲୁ। ତାପରେ ଟିକେ କାମ ଥିଲା, ଯେଉଁଟାକି ଗୁହାଳ କାମ ଥିଲା। ତ ଭଲସେ ଗୁହାଳ ଗୋବର କଢ଼ାକଢ଼ି କରିଦେଇକି ତାପରେ ଓଳାଓଳି ଷ୍ଟାର୍ଟ କରିଦେଇଥିଲି। ଓଳାଓଳି କରିଦେଇକି କିଛି ନଡ଼ା ନେଇକି ମୁଁ ପକାଇ ଦେଇଥିଲି ଗାଈ ଗୋରୁଙ୍କ ପାଖରେ। ବାରିକି ଯେତେବେଳେ ବି ଯାଉଛି, ଆକ୍ଚୁଆଲି ସନ୍ଧ୍ୟା ହେଇଯାଉଛି ଜଲ୍ଦି ଘରୁ ଫେରିଲା ବେଳକୁ। ତ ଧଡ଼ପଡ଼ ହେଇ ପୁଣି କାମ କରିଦେଇଥିଲି। ତାପରେ ସନ୍ଧ୍ୟାବେଳେ ପୂଜା କରିଦେଇଥିଲି।